ନମସ୍କାର, ମୁଁ ସ୍ୱର୍ଣ୍ଣପ୍ରଭା ଖଟୁଆ। ଆଜି କବି ଚିତ୍ତରଞ୍ଜନ ନାୟକଙ୍କର କବିତା ସଂକଳନ ମାଟି ଛୁଇଁ ନଥିବା ସୂର୍ଯ୍ୟୋଦୟ କବିତା ସଂକଳନରୁ ଗୋଟେ କବିତା ଆବୃତ୍ତି କରିବାକୁ ଯାଉଛି। କବିତାର ଶୀର୍ଷକ ବସନ୍ତ ବସନ୍ତ। ତୁମ ଚେନାଏ ମିଠା ହସରେ ମୋ ଓଠ ସାରା ନିର୍ବାଣର ନୀଳାଭ କବିତା। ମୋ ଚୁମ୍ବନରେ ପଥର ପାଲଟେ ବସନ୍ତ, ମୋକ୍ଷ ହୋଇ ଝୁଲି ପଡ଼େ ତୁମ ଦେହର ମଞ୍ଚରେ ମୋ ପଳାଶ ରଙ୍ଗର ପ୍ରଚ୍ଛନ୍ନ ପାଶବିକତା। ତୁମ ଧୂଳି ଧୂସର ପରାଜୟରେ ମୁଁ ତିଆରି ଚାଲିଥାଏ ସ୍ୱର୍ଗକୁ ରାସ୍ତା। ତୁମ ରକ୍ତ ଭିଜା ବିଜୟରେ ମୁଁ ଚିର ସବୁଜ ନିଷ୍କଳଙ୍କ ମଗ୍ନ ନୀରବତା। ମୁଁ ଦେଖିଛି ପତ୍ରଝଡ଼ାର ପରମାଣୁ ଭିତରେ କେମିତି ଛଟପଟ ହେଉଛି ତୁମ ଲୁହର ନିଶ୍ୱାସ। ମୁଁ ଦେଖିଛି ଶୁଖିଲା ମାଟିର ଜରାୟୁ ଭିତରେ କେମିତି ମୁହଁ ମୋଡ଼ି ଶୋଇଛି ତୁମ ମୋହର ଇତିହାସ। ତଥାପି ତଥାପି ବସନ୍ତର ଇଶାରାରେ ମୁଁ ଆଜି ମହୁମୁଆଣ। ତୁମ ଈର୍ଷାର ଥୁଣ୍ଟା ଡାଳରେ ମୁଁ ସବୁଜ ଦହନ। ଟାଙ୍ଗରା ମାଟିର ଶୁଖିଲା ଆଲିଙ୍ଗନରେ ମୁଁ ମିଶେଇଛି ମୋ ଗଜୁରୁଥିବା ଅନ୍ୟମନସ୍କତାର ଷୋଳକଳା, 32 ଲକ୍ଷଣ। ତୁମେ ଯାହାକୁ କୁହ ନିଆଁର ଆକାଶ, ମୁଁ କୁହେ ସାତରଙ୍ଗୀ ଜିଇଁବାର ଶୋଷ। ମୁଁ କୁହେ ସାତରଙ୍ଗୀ ଜିଇଁବାର ଶୋଷ। ନମସ୍କାର।